କେତେବେଳେ ସାହସ ରୂପେ ମନରେ ଆସିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଭକ୍ତମାନେ ମୋତେ ଭଜନ କରନ୍ତି ଆଉ ମୋ ଠାରେ ଶ୍ରଦ୍ଧା ରଖନ୍ତି, ମୁଁ ସେମାନଙ୍କର ଆବଶ୍ୟକ ଜିନିଷ ପ୍ରଦାନ କରେ ଆଉ ଯାହା ଅଛି ତାହାକୁ ରକ୍ଷା କରେ। ବଡ ପଣ୍ଡା ଆଜ୍ଞା, ଯଦି କେହି ନିଜର ଧର୍ମ ପାଳନ କରୁଛି ଏବଂ ଭଗବାନଙ୍କ ଉପରେ ଆସ୍ଥା ବି ରଖିଛି, ତାହେଲେ କଣ ସତରେ ଭଗବାନ ତାର ଆବଶ୍ୟକତା ପୂରଣ କରିଥାନ୍ତି? ଏହା କେବଳ ଭକ୍ତମାନଙ୍କ ପାଇଁ କୁହାଯାଇଛି ନା ଆମ ଭଳି ସାଧାରଣ ଲୋକଙ୍କ ପାଇଁ ବି ପ୍ରଯୁଜ୍ୟ? ବଳରାମ, ଏଇ କଥା କେବଳ ସାଧୁ ସନ୍ଥ ଓ ଭକ୍ତମାନଙ୍କ ପାଇଁ ନୁହେଁ, ଜଣେ ସାଧାରଣ ଲୋକ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ କାୟା ମନ ବାକ୍ୟରେ ଭଗବାନଙ୍କୁ ଭକ୍ତି କରିଥାଏ ଆଉ ବିଶ୍ୱାସ ପୂର୍ବକ ନିଜର କର୍ମ କରୁଥାଏ, ସେତେବେଳେ ଭଗବାନ ସ୍ୱୟଂ ଆସି ତାର ଭାର ବହନ କରିଥାନ୍ତି। ଭଗବାନ କଣ ସତରେ ଆସିଥାନ୍ତି ନା ଏହା ଆମ ମନରେ ଏକ ଭାବନା? ଯଦି ମୁଁ ବିପଦରେ ପଡ଼ିଛି ଆଉ କେବଳ କର୍ମ କରି ଚାଲିବି, ତାହେଲେ ଭଗବାନ କେମିତି ସାହାଯ୍ୟ କରିବେ? ଭଗବାନ ପ୍ରତ୍ୟେକ ଥର କୌଣସି ନା କୌଣସି ରୂପରେ ଆସିଥାନ୍ତି। ତାହେଲେ ଭଗବାନ କେମିତି ସାହାଯ୍ୟ କରିବେ? ଭଗବାନ ପ୍ରତ୍ୟେକ ଥର କୌଣସି ନା କୌଣସି ରୂପରେ ଆସିଥାନ୍ତି। କେତେବେଳେ କୌଣସି ସାଙ୍ଗ ରୂପରେ, କେତେବେଳେ ସାହସ ରୂପେ ମନରେ ଆସିଥାନ୍ତି, କେତେବେଳେ କୌଣସି ଅଜଣା ଲୋକର ସାହାଯ୍ୟରେ, ଆଉ କେତେବେଳେ ଆମ ବୁଦ୍ଧିରେ ଗୋଟିଏ ସଠିକ ବିଚାର ଭାବରେ। ଯିଏ କେବଳ ଫଳ କଥା ଚିନ୍ତା କରିଥାଏ, ସିଏ ସବୁବେଳେ ଡରିଥାଏ। କିନ୍ତୁ ଯିଏ କେବଳ କର୍ମ କରିଥାଏ ଆଉ ଭଗବାନଙ୍କ ଉପରେ ଭରସା ରଖିଥାଏ, ସେ ଆଗକୁ ବଢିଥାଏ ଆଉ ଭଗବାନ ତାର ହାତ ଧରିଥାନ୍ତି। ତାହେଲେ ଯଦି ମୁଁ ଏ ପଥରେ ଚାଲିବି, ଭଗବାନ ମୋ ସାଙ୍ଗରେ ଚାଲିବେ? ଯଦି ତୁମେ ନିଜର କର୍ତ୍ତବ୍ୟ ମାର୍ଗରେ ଚାଲୁଥିବ ଆଉ ମନରେ କେବଳ ବିଶ୍ୱାସ ଓ ସମର୍ପଣ ରଖିଥିବ, ତାହେଲେ ଭଗବାନ କେବଳ ତୁମ ସାଙ୍ଗରେ ରହିବେନି, ବରଂ ଯେତେବେଳେ ତୁମେ ଥକି ପଡ଼ିବ, ଭଗବାନ ତମକୁ ଉଠେଇ ନେଇ ଚାଲିବେ। କହୁଛି ଶୁଣ, ଆଜିକୁ କିଛି ବର୍ଷ ପୂର୍ବେ ଗୋଟିଏ ଗାଁରେ ଜଣେ ଗୋସେଇଁ ତାଙ୍କ ପରିବାର ସହ ରହୁଥିଲେ। ସେ ବହୁତ ଗରିବ ଥିଲେ। ଭିକ୍ଷା ମାଗି ନିଜର ପରିବାର ପୋଷୁଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ତାଙ୍କର ଅଗାଢ଼ ପାଣ୍ଡିତ୍ୟ ଥିଲା। ସେଥିପାଇଁ ତାଙ୍କୁ ଲୋକେ ଗୀତା ପଣ୍ଡା ବୋଲି ଡାକୁଥିଲେ। ଧର୍ମକ୍ଷେତ୍ରେ କୁରୁ